ଉତ୍ତରପ୍ରଦେଶର ଏକ ଶାନ୍ତ କସବାରେ ଘଟିଥିବା ଏହି ଘଟଣା ଶୁଣିଲେ କୌଣସି ବ୍ୟକ୍ତିର ରୁହ କମ୍ପି ଉଠିବ। ଏକ ଏମିତି ଘର, ଯେଉଁଠି କେବେ ହସ ଖୁସି ଏବଂ ସମ୍ପର୍କର ଉଷ୍ମତା ଥିଲା, ତାହା ଦେଖୁ ଦେଖୁ ରକ୍ତରେ ଲାଲ ହୋଇ। ଏହା ଏକ ଏମିତି ପରିବାରର କାହାଣୀ, ଯେଉଁଠାରେ ଜଣେ ବିବାହିତ ମହିଳା, ତାଙ୍କ ଦିଅର ଏବଂ ଦିଅରର ସବୁଠାରୁ ଘନିଷ୍ଠ ବନ୍ଧୁ, ଏହି ତିନି ଜଣଙ୍କ ମଧ୍ୟରେ ଧୀରେ ଧୀରେ ଏମିତି ଏକ ରହସ୍ୟ ବଢି ଉଠିଲା, ଯାହା ସମ୍ପର୍କର ସବୁ ସୀମା ଭାଙ୍ଗିଦେଲା। ଯେତେବେଳେ ସନ୍ଦେହ, ପ୍ରେମ ଏବଂ ବିଶ୍ୱାସଘାତକତା ଏକା ସାଙ୍ଗରେ ମିଳିତ ହେଲା, ସେତେବେଳେ ଫଳାଫଳ ଏତେ ଭୟଙ୍କର ହେଲା ଯେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଗଲା। ଏକା ଦିନରେ ଦୁଇ ଜଣଙ୍କର ନିଷ୍ଠୁର ଭାବରେ ହତ୍ୟା କରାଗଲା, ଯଦିଓ ଆଉ ଜଣେ ବ୍ୟକ୍ତି ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଝୁଲୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ଭୟଙ୍କର ଘଟଣାର ଖୁଲାସା ନିଜ ହତ୍ୟାକାରୀ ପୋଲିସ ଆଗରେ ପହଞ୍ଚି କରି କଲେ। ଶେଷରେ ସେଇ ଘର ଭିତରେ ଏମିତି କଣ ହୋଇଥିଲା ଯେ ଜଣେ ନିକଟ ସମ୍ପର୍କୀୟ ନିଜର ରକ୍ତର ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଲେ? ସତ କଣ? ସମ୍ପର୍କର ଅଡୁଆଳରେ କୌଣସି ଏମିତି ରାଜ ଲୁଚି ରହିଥିଲା, ତାହା ଭୟଙ୍କର ଡବଲ ମର୍ଡରକୁ ଜନ୍ମ ଦେଲା? ଆସନ୍ତୁ ଜାଣିବା ଏହି ରୋମାଞ୍ଚକର ସତ୍ୟ ଘଟଣା ସମ୍ପର୍କର କାହାଣୀ। ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ସତ୍ୟପ୍ରକାଶ। କ୍ରାଇମ୍ କ୍ୟାପ୍ ମିଷ୍ଟ୍ରି ଚ୍ୟାନେଲକୁ ଏହି ନୂଆ ଏପିସୋଡକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। କାହାଣୀ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଜିର କାହାଣୀ ଉତ୍ତରପ୍ରଦେଶର ଫତେପୁର ସହରର। ସେଠାରେ ଏକ ମୁସଲିମ ବହୁଳ ମହଲ୍ଲାରେ ହେଉଛି ଫିରନପୁର। ସଂକୀର୍ଣ୍ଣ ଗଳି, ପୁରୁଣା ମକାନ, ମସଜିଦ ଆଜାନରେ ଗୁଞ୍ଜୁଥିବା ସକାଳ ଥିବା ଏହି ମହଲ୍ଲାରେ ତାର ସରଳ ଜୀବନଶୈଳୀ ପାଇଁ ଜଣାଶୁଣା ଥିଲା। ସେହି ମହଲ୍ଲାରେ ଫକୀର ନିଜ ପରିବାର ସହ ରହୁଥିଲେ। ତାଙ୍କ ପରିବାରର ପତ୍ନୀ ତେହେରୁନ ନିଶା ଏବଂ ତିନି ଝିଅ ଥିଲେ, ଯେଉଁମାନଙ୍କ ମଧ୍ୟରେ ଜିକ୍ରା ପରଦିନ ସବୁଠାରୁ ଛୋଟ ଥିଲେ। ଜିକ୍ରା ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ସାହସୀ ଏବଂ ଶାଳୀନ ସ୍ୱଭାବର ଥିଲେ। ତାଙ୍କର ବୟସ ମାତ୍ର 19 ବର୍ଷ ଥିଲା। ତାଙ୍କ ପିତା ଫକୀର ତାଙ୍କୁ ଭଲ ବରପାତ୍ର ଖୋଜିବାକୁ ଆରମ୍ଭ କଲେ। ଶେଷରେ ମୋହମ୍ମଦ ଆମିର ଉର୍ଫା ବଲ୍ଲାଙ୍କୁ ତାଙ୍କ ସହ ସମ୍ପର୍କ ସ୍ଥିର କରାଗଲା। 13 ଜୁନ 2019ରେ ଜିକ୍ରା ଏବଂ ଅମୀରଙ୍କ ନିକାହ ହେଲା। ଅମୀରଙ୍କ ପରିବାର ହସୁଆ କସବାର ଚୌଧରାନ ମହଲ୍ଲାରେ ରହୁଥିଲେ। ଅମୀର ଏବଂ ତାଙ୍କ ଭାଇ ଦିଲଦାର ପଶୁ କ୍ରୟ ବିକ୍ରୟ ବ୍ୟବସାୟ କରୁଥିଲେ। ବିବାହ ପରେ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ଜିକ୍ରା ଏବଂ ଅମୀରଙ୍କ ବହୁତ ଖୁସିରେ ଜୀବନ ବିତାଇଲେ। ଏହି ସମୟ ମଧ୍ୟରେ ସେମାନଙ୍କର ତିନୋଟି ଝିଅ ମଧ୍ୟ ହେଲା। ବାହାରକୁ ଏହି ପରିବାର ସାଧାରଣ ଦେଖାଯାଉଥିଲେ ମଧ୍ୟ ଦୁଇ ଭାଇ ଅମୀର ଏବଂ ଦିଲଦାର ଅପରାଧୀ ପ୍ରବୃତ୍ତିର ଥିଲେ। ସେମାନଙ୍କ ନାମରେ ଅନେକ ପୋଲିସ ମାମଲା ବି ରହିଥିଲା। ପୋଲିସ ଭୟରେ ସେମାନେ ଉତ୍ତରପ୍ରଦେଶ ଛାଡ଼ି ମଧ୍ୟପ୍ରଦେଶରେ ପଶୁ ତସ୍କରୀ କାମ ଆରମ୍ଭ କଲେ। ଫଳରେ ଅମୀର ମାସ ମାସ ଧରି ଘରୁ ବାହାରେ ରହୁଥିଲା ଏବଂ ଜିକ୍ରା ନିଜକୁ ଏକୁଟିଆ ଅନୁଭବ କରୁ। ପିଲାଦିନେ ଦିଲଦାରଙ୍କ ଜଣେ ଘନିଷ୍ଠ ବନ୍ଧୁ ଥିଲେ ମୋହମ୍ମଦ ଫୌଜାନ ଏବଂ ତାଙ୍କର ସ୍ୱପ୍ନ ଥିଲା ବିଦେଶୀ ଯାଇ ଚାକିରି କରିବା। ବନ୍ଧୁତ୍ୱ କାରଣରୁ ଫୌଜାନ ପ୍ରାୟତଃ ଦିଲଦାରଙ୍କ ଘରକୁ ଆସୁଥିଲେ। ସେଠାରେ ହିଁ ତାଙ୍କ ନଜର ପଡ଼ିଲା ଜିକ୍ରାଙ୍କ ଉପରେ। ସ୍ୱାମୀଙ୍କ ଅନୁପସ୍ଥିତିରେ ଜିକ୍ରା ଏବଂ ଫୌଜାନଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବାକୁ ଲାଗିଲା। ପ୍ରଥମେ ହସ ଖୁସିରେ ଆରମ୍ଭ ହୋଇଥିବା ଏହି ସମ୍ପର୍କ ଧୀରେ ଧୀରେ ପ୍ରେମ ଏବଂ ପରେ ଶାରୀରିକ ସମ୍ପର୍କରେ ପରିଣତ ହେଲା। ଏମିତିକି ଦିଲଦାରଙ୍କ ଭଉଣୀ ମନୁ ମଧ୍ୟ ଏହି ରହସ୍ୟ ଜାଣିଥିଲେ, କିନ୍ତୁ ସେ ଜିକ୍ରାଙ୍କ ପକ୍ଷ ନେଇ ଏହାକୁ ଲୁଚାଇ ରଖି। ଜୁଲାଇ 2025ରେ ଦିଲଦାର ମଧ୍ୟପ୍ରଦେଶରୁ ଫେରିଲେ। ସେ ଲକ୍ଷ୍ୟ କଲେ, ଫୌଜାନ ଏବଂ ଜିକ୍ରାଙ୍କ ମଧ୍ୟରେ କିଛି ଗୋଟିଏ ଅଜବ ସମ୍ପର୍କ ଅଛି। ଏକ ସନ୍ଧ୍ୟାରେ ଦିଲଦାର ଘରକୁ ଆସି ଦେଖିଲେ, ଫୌଜାନ ଏବଂ ଜିକ୍ରାଙ୍କ ହସ ଖୁସିର ଗପୁଛନ୍ତି। ଦିଲଦାର ରାଗି ଯାଇ ପ୍ରଶ୍ନ କଲେ, କିନ୍ତୁ ଜିକ୍ରା ଏହାକୁ ଅସ୍ୱୀକାର କରି ବାଦ ବିବାଦ କଲେ। ଫୌଜାନ ଚତୁରତା ସହ ମଦ ପିଇବା ବାହାନାରେ ଦିଲଦାରଙ୍କୁ ରାଗକୁ ଶାନ୍ତ କରିଦେଲେ। ଜାନୁଆରୀ 2026 ପ୍ରଥମ ସପ୍ତାହରେ ଦିଲଦାର ହଠାତ୍ ଘରକୁ ଆସି ଜିକ୍ରା ଏବଂ ଫୌଜାନକୁ ଆପତ୍ତିଜନକ ଅବସ୍ଥାରେ ଦେଖିନେଲେ। ତାଙ୍କର ରକ୍ତ ଗରମ ହୋଇଗଲା। ସେ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ କେହି ଶୁଣିଲେ ନାହିଁ। ଏମିତିକି ତାଙ୍କ ଭଉଣୀ ମନୁ ମଧ୍ୟ ଜିକ୍ରାଙ୍କ ସମର୍ଥନ କଲେ। ଦିଲଦାର ଅନୁଭବ କଲେ ଯେ ତାଙ୍କ ପରିବାର ଇଜ୍ଜତ ମାଟିରେ ମିଶିବାକୁ ଯାଉଛି। ସେଦିନ ଦିଲଦାର ଏକ ବଡ଼ ଧାରୁଆ ଛୁରୀ କିଣିଲେ ଏବଂ ମଦ ପିଇ ହତ୍ୟା ପାଇଁ ଯୋଜନା କଲେ। ସେ ଫୌଜାନକୁ କ୍ରିକେଟ ଖେଳିବା ବାହାନାରେ ଏକ ବଗିଚାକୁ ଡାକି ନେଲେ। ସେଠାରେ ମଦ ପିଇବା ସମୟରେ ଯେତେବେଳେ ଫୌଜାନ ନିଜର ଅବୈଧ ସମ୍ପର୍କର କଥା ସ୍ୱୀକାର କଲେ, ଦିଲଦାର ରାଗରେ ଅନ୍ଧ ହୋଇ ଫୌଜାନଙ୍କ ଗଳାକୁ କାଟି ହତ୍ୟା କରି। ଫୌଜାନକୁ ହତ୍ୟା କରିବା ପରେ ଦିଲଦାର ସିଧା ଘରକୁ ପହଞ୍ଚିଲେ। ସେଠାରେ ସେ ଜିକ୍ରାଙ୍କୁ ଆକ୍ରମଣ କଲେ। ଜିକ୍ରା ନିଜ ଜୀବନ ବଞ୍ଚାଇବାକୁ ଛାତ ଆଡ଼କୁ ଦୌଡ଼ିଲେ, କିନ୍ତୁ ଦିଲଦାର ତାଙ୍କୁ ଧରି ପକାଇ ନିଷ୍ଠୁର ଭାବରେ ହତ୍ୟା କଲେ। ଯେତେବେଳେ ଭଉଣୀ ମନୁ ବଞ୍ଚାଇବାକୁ ଆସିଲେ, ଦିଲଦାର ତାଙ୍କୁ ମଧ୍ୟ ଛୁରୀରେ ଆଘାତ କରି ଗୁରୁତର କରିଦେଲେ। ପୁରା ମହଲା ରକ୍ତରେ ଭିଜିଗଲା। ଦୁଇଟି ଶବ ଏବଂ ଜଣେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଯୁବକ। ଦିଲଦାର ନିଜେ ଯାଇ ପୋଲିସ ପାଖରେ ନିଜର ସବୁ ଭୁଲକୁ ଆତ୍ମସମର୍ପଣ କଲେ। ବନ୍ଧୁଗଣ, ଏହି ଘଟଣା ଆମକୁ ଚେତାଇ ଦିଏ ଯେ ସମ୍ପର୍କର ସୀମା ଲଙ୍ଘିବା ଏବଂ ବିଶ୍ୱାସଘାତକତା କରିବାର ପରିଣାମ କେତେ ଭୟଙ୍କର ହୋଇପାରେ। ଆପଣଙ୍କୁ କଣ ଲାଗୁଛି? ଦିଲଦାର ଯାହା କଲେ ତାହା କଣ ଉଚିତ ଥିଲା? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।